किए आसुनान जमत पैसा रे किनी जत कोन आसी बेडी सदिन होला प्रेमिक दिनेश को घर आगर धारणा बसछंती प्रेमिका दीपिका तेबे आज जेतु राखी पूर्णिमा थिला राखी पूर्णिमा रे दिनेश को संपर्कय ताका घर को जबा बेले जो धारणा स्थल रे दीपिका को सहित किछि मुहामुही परिस्थिति देखा दैतला वर्तमान समय रे जेतु धारणा 10 दिन होइ चालथला जेतु समाज ऊपर यार कुप्रभाव पुरछि बोली कहि साई बासिंदा को सहित मत्य ताकर पाटीतुंड होइछि जेतु कोआ जाउछला कि जो मुहामुही परिस्थिति थिला संपर्क सहित से समय रे जो दीपिका धारणा देथिबा स्थल रे जो टेंट थिला ता सहित जो छता थिला ये सब गुडी वर्तमान समय संपर्क भांगी देखिए अभियोग करते कि वर्तमान समय ये विजुआल देखुं जो भाई भाव में वर्तमान समय साई बासी सहित पाटीतुंड चलती साई बासीदा कहते कि गोटे प्रकार समाज उपर कुप्रभाव पकाउ तेणु ये धारणा वर्तमान समय हटवा दरकार तेणु से गोटे प्रकार प्रयास चलती तेणु घटनास्थल में पुलिस उपस्थित अच्छा पुलिस वर्तमान समय उपस्थित अच्छा तेज आम दीपिकार प्रतिक्रिया ना जी कौन होता वर्तमान घटना कहीं दीपिका वर्तमान समय धारणा बसते कौन होता आज जो घटना से प्रतिक्रिया ना मैडम जिते पर्यटन मत न्याय मिलनी हटियार ना आज कौन होता देखो आज मैं टंटी चिपी मारे चेस्ट कले का मत अंगार निया पक पुड़ी जावा चेस्टा करते सब कर जाणी ना कि गोटे माँ भौणी सब अच्छा उल्टा दिओ के भाषा बुढ़ी गाली कर परिवार पक्षर मध्य मैडम कौन होता किए टेंट मोर शाशु भांगे बिटा श्री टेंट फेंट भांगी धक्का देगी तंटी चिपी और ट्राई कला मारिदे ट्राई कर पॉलिटिक्स गेम खेल कि मरीज ट्राई कर गोटे झील को न्याय कौन मिले उल्टा मारदे ट्राई कर किए आसुना समस्त पैसा किणी कौन आसबे साई बासिंदा खाली कहते पुह को डाकिली एत दिन मुझे बसती मुझे जानु नी एद मोर जब पिला अच्छी मो कि खाऊ पीऊँ कौन कर देखा जाए आगे इज्जत अच्छे मोर इज्जत नहीं माँ भौणी मोर कि ना मोर गोटे साई ना हाँ खाली आंकर आगे गोटे साई अच्छी ये सब तो ठीक ना गोटे झील न्याय दरकार न्याय दिवाली कह आलोचना कौन है कि आलोचना है भाई मत खाली उठे ट्राई कर कौन आलोचना करिए ତାଙ୍କେ ଯିବା ଆସିବା ହଉଥିଲେ କାଲିଠୁ ପ୍ଲାନ୍ ଚଲେଇଥିଲେ କାଲି ତା ମାମୁଁ ଆସି ପ୍ଲାନ୍ କରିଥିଲା କିନ୍ତୁ ମାରିବା ଆକୁ କିନ୍ତୁ ହଟେଇବା ଏଇସବୁ ପ୍ଲାନିଂ କିନ୍ତୁ ସବୁ କଲେ ହଟେଇ ପଳେ ସାଇ ବାସିନ୍ଦା ବି ଏଇସବୁରେ ମାନେ ଯୋଗାଯୋଗ ଅଛନ୍ତି ପଲିଟିକ୍ସ ଗେମ୍ ଖେଳୁଛନ୍ତି शुणी जे दीपिका थी कही अभियोग कर लोक जावास करते आज समय जो टेंट मराइला जो धारणास्थल जो टेंट थी से टेंट को मैं वर्तमान समय में भांगी देखा कितु गोटे प्रकार उत्तेजना परिस्थिति सृष्टि होती साई मधर उत्तेजना परिस्थिति अच्छी पुलिस उपस्थित अच्छा साई बासिंदा कहार कथा है जे वर्तमान समय जो लोक मैंने अच्छा उत्तिष्ट हो गले किए वर्तमान समय एत लोक वर्तमान समय उपस्थित अच्छा कहार कारण है जे कहीं एत दिन आम साई में आज्ञा कौन होता आज आपण फास्ट आसते आज के 10 दिन है झील पिला शांति शुंखला सहित धारणा बसला साई बासिंदा कौन सी प्रकार किसी आम कहूनु जेहेतु सीता व्यक्तिगत उभय कुटुंब विषय कथा बाकी आज कौन है जेहेतु रक्षाबंधन पूर्णमी तांको घर कुणिया आसिले गले एत भितर से बचसा है पाटीतुंडला पाटीतुंड आम साई बासिंदा आसिक झीव को पचारू आमन को भी पचारू कौन है माँ तुम्हें तो बस थिल कह से झील उल्टा पूरा चार्ज तुम माँ ना कि तुम भौणी ना कि अरे कौन आम माँ भौणी कौन खराब देश सारा साई लोक जाक खराब अरे तू कौन कलु सी कौन कला तू कौटू जाइ सी कौटू जाइए ता ना अटेम्प्ट क्रिमिनल केस रैप अटेम्प्ट केस करूँ 376 लगे सी गोटे क्रिमिनाल तू जो भिटेम तू जमीक तू तू जमीक अदालत आश्रय नहीं कम करना अजथार गुड़ा देखो कमी लोकर पूरा भिड़ साईर मान मर्यादा सब पलैला
କିଛି ଲୋକମାନଙ୍କର ମଧ୍ୟ ଭିଡ଼ ହେଇଛି ଆମ ଘରେ ପଳେଇ ଆସୁଛନ୍ତି ଆଜି କ'ଣ ହେଲା ଯେହେତୁ ଆପଣ ଦଶ ଦିନ ଧରି ମଧ୍ୟ ଦେଖୁଛନ୍ତି ଦୀପିକା ଧାରଣା ବସୁଛନ୍ତି ପ୍ରକୃତରେ ଆଗକୁ କ'ଣ ହେବ ମୋର ସାହି ବାସିନ୍ଦା ସମସ୍ତେ ଏକଜୁଟ ବୁଝିଲା କି ତାପରେ ଯାହା ସମ୍ମାନ ଦୃଷ୍ଟିରୁ କେସ୍ ଧାରଣାରେ ବସିବା କଥା ଝିଅ ଧାରଣାରେ ବସିଥିଲା ସମସ୍ତେ ସହଯୋଗ କଲେ ଆଟି ଖୋଲି ନଥିଲେ ତାପରେ ଏବେ ବର୍ତ୍ତମାନ ଯେଉଁ ଝିଅ ମାନେ ବସିକିନି ମାନେ ଯେଉଁ ରହିଥିଲା ସକାଳ କାଲି ରାତିରେ ନିଆଁ ପକାଇଦେଲେ ନିଆଁ ପକାଇଦେଲା ପରେ ଗାଳି ପ୍ରହା କଲେ ଗାଳି ପ୍ରହା କଲେ ଯେଉଁ ଦୋ ଅକ୍ଷର ଭାଷାରେ ଗାଳି କଲେ ମୋତେ ମୁଁ ରେକର୍ଡ଼ିଂ ହେଲେ ରଖିଛି କିଏ କହୁଛି ସିଏ ଯେଉଁ ଦୋ ଅକ୍ଷର ଭାଷାରେ ବେଶିଆ ଫେସିଆ ଏଗୁଡ଼ା ଗୋଟେ କହିବା କଥା ଉଚିତ ନାହିଁ ଗୋଟେ ମା ଯେଉଁ ହେଲେ ସିଏ ହେଲେ ଗୋଟେ ମାଆଟେ ସିଏ ହେଲେ ମଧ୍ୟ ଆମର ଝିଅଟେ ସିଏ ତାଙ୍କ ମାଆକୁ ମୁଁ ଖରାପ କହିବାର ନଥିଲା କିନ୍ତୁ ଯେଉଁ ଟେଲା ମାନେ ଆଜି ରାତିରେ ତାକୁ ନିଆଁ ପକାଇଲେ ଗାଳି କଲେ ନିଆଁ ପକାଇକିରି ପକାଇଦେଲେ ପୋଡ଼ିଦେଲେ ତା ଦ୍ୱାରା ବେଡ଼ସିଟ୍ ପୋଡ଼ିଯାଇଛି ଏବେ ପର୍ଯ୍ୟନ୍ତ ଏବେ ଡାଇରେକ୍ଟ ଲୋକ ମାନେ ସକାଳୁ ଯିବା ଆସିବା ତା'ର ହେଲେ କାହିଁକି ଝିଅଟା କିଛି ପାଟି ଖୋଲିନି କି ଆମେ ହେଲେ ଖୋଲିନୁ ଯିବା ଆସିବା ହେଲେ ହେଲା ପରେ କୁକୁରଟେ ଗୋଟେ ପଳି ଆସିଲା ଯେଉଁ ଦେଇଥିଲା ଝିଅଟା କୁକୁର ଆସିଲା ପରେ ସେ ଟିକେ ଗେଲ କଲା ତାପରେ ଡାଇରେକ୍ଟ ଯେଉଁ ମାନେ କୁକୁର ଆସିଲେ ସେ ଡାକିଲା ପରେ ତାଙ୍କ ଘର ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ଯେ ଆପଣ ଦଶ ଦିନ ହେଲା ଧାରଣା ଦେଇଥିଲେ ବର୍ତ୍ତମାନ ସମୟରେ ଆଜି ଯେହେତୁ ଗୋଟେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି ଇଏ ଯେ ଆପଣ ପୂର୍ବରୁ ମଧ୍ୟ ତପସ୍ୱିନୀ କେସ୍ରେ ମଧ୍ୟ ଏମିତି ଉତ୍ତେଜନା ପରିସ୍ଥିତି ଇଏ କେତେ ଦିନ ଧାରଣା ଯାଇଛି ଆଜି କ'ଣ ଆଜ୍ଞା ତପସ୍ୱିନୀ ପାଇଁ ଯେମିତି କେସ୍ ଦେଇଥିଲି ସମସ୍ତେ ସାଇ ବାସିନ୍ଦା ଖରାପ କରିନାହାନ୍ତି ତାପରେ ସାଇ ବାସିନ୍ଦା ସମସ୍ତେ ସହଯୋଗ କରିଥିଲେ ଆଜି ଯେଉଁ ମାନେ ଉତ୍ତ୍ୟକ୍ତ ଲୋକ ସମସ୍ତ ଘରେ ଝିଅ ବୋହୂମାନେ ଅଛନ୍ତି ଝିଅ ଯେତେବେଳେ ଦାଣ୍ଡରେ ବସିଲା ଯାହାକୁ ହେଲେ ଅପମାନ ଟିକେ ହେବ ଝିଅ ମାଗୁଛି ହକ ମୋ ସ୍ୱାମୀର ମୋତେ ହକ ମୋ ପୁଅର ହକ ହେଲେ ପୁଅର ହକ ହେଲେ ଡିଏନ୍ ଟେଷ୍ଟ ତାଙ୍କର ହେଇଛି ଡିଏନ୍ ଟେଷ୍ଟ ହେଲା ପରେ ସିଏ ଯଦି କୋର୍ଟ କାଗଜ ହାତରେ ଧରି ବସି ପଡ଼ିଥାନ୍ତା ସାଇ ବାସିନ୍ଦା କିଛି ପାଟି ଖୋଲି ନଥାନ୍ତେ ତାପରେ କୋର୍ଟ ରହିଲା କାଗଜ ଏସ୍ ଟି ପି ଓ ପାଖରେ ରହିଲା ଡିଏନ୍ ଟେଷ୍ଟ କାଗଜ ସବୁ କାଗଜ ଯେତେବେଳେ ପାଖରେ ରହିଥାନ୍ତା ମୋତେ ସେ କାଗଜରେ ସାଇ ବାସିନ୍ଦା ଆଜି ମୋତେ ବାହାରିଥାନ୍ତି ବାହାରି ଆନେ ତାପରେ ଉତ୍ତେଜିତ ଯେତେବେଳେ ହେଲା ସବୁ ଘୁ ଘା ଗହଳି ତୋଟି ଚିପି ଦେବାକୁ ଆସିଲେ ଧକ୍କା ମାରିଲେ ଚେୟାରରୁ ହେଲେ ମଧ୍ୟ ପୁରା ଠେଲାପେଲା କଲେ ମୁଁ ଡରୁନି ମୋତେ କିଏ ଆଈ କିଏ ମାଉସୀ କିଏ ମା କିଏ ମୋତେ କହି ସମ୍ମାନ ଦେଇକିରି ବସାଇଛନ୍ତି ପାଣି ଆଣି ଦେଉଛନ୍ତି ଯେଉଁ ତାକୁ ଯେଉଁ ଗାଳି କରିଦେଲେ ଝିଅଟା ସେ ତ ଚିହ୍ନେ କିଏ କ'ଣ ଆଉ ଗୋଟେ କଥା ଇଏ ଧାରଣା କ'ଣ ସମସ୍ୟାର ସମାଧାନ ହେଇପାରିବ ସମାଧାନ ବାଟ ଖୋଲି ପାରିବ ଇଏ ଧାରଣା ଏବେ ବର୍ତ୍ତମାନ ସମାଧାନ ହେବା ପାଇଁ ନିଶ୍ଚୟ ଯାଉଛି ସାଇ ବାସିନ୍ଦା ଏକଜୁଟ ହେଇଛନ୍ତି ଆଉ ମାନେ କୋର୍ଟ କ'ଣ ଥାନା ଥାନାକୁ ପୁଅ ଆସିଛି କ'ଣ ହେଉଛି କ'ଣ ନିଷ୍ପତ୍ତି ନେଉଛି ସେଇଟା ତ ଆମ ହାତରେ ନାହିଁ ନା ଆମେ ବସିବା ବୁଝେଇବା ଏବେ ସାଇ ବାସିନ୍ଦା ହେଲେ ବୁଝେଇବେ ଆମେ ହେଲେ ଗୋଟେ ବସିବା ବୁଝେଇବା ଯଦି ନ ବୁଝିଲା ଝିଅ ଯେଉଁ ସେ ତ କୋର୍ଟର ରାୟ ଅଛି ନିହାତି ଭାବରେ ଆଇନ ଅଛି କାନୁନ ଅଛି ଏସବୁ ବିଷୟରେ ତଦାରଖ କରିବ କାହିଁକି ନା ଆଜି ଯେଉଁ ଭଳିଆ ଭାବରେ ଦୀର୍ଘ ଦଶ ଦିନ ହୋଇଗଲା ଯେଉଁ ଧାରଣାରେ ବସିଥିଲେ ଆଜି ଯେହେତୁ ଉତ୍ତେଜନା ପରିସ୍ଥିତି ହୋଇଥିଲା ସାଇ ବାସିନ୍ଦା କଥା କୁହନ୍ତୁ ଯେହେତୁ ଗୋଟେ ପ୍ରକାର ସମାଜ ଉପରେ ଏହାର କୁପ୍ରଭାବ କହି ସାଇ ବାସିନ୍ଦା ଗୋଟେ ପ୍ରତି ପାଟିତୁଣ୍ଡ କରିଛି ଉତ୍ତେଜନା ପରିସ୍ଥିତି ଅଛି ଆଉ ଧାରଣା ସ୍ଥଳରେ ଯେଉଁ ଭଳିଆ ଭାବେ ଆଜି ଦିନର ତମାମର କଥା କହୁଥିଲେ କି କେଉଁ ଭଳିଆ ଭାବେ ତାଙ୍କ ପରିବାର ଲୋକେ ଯେଉଁ ରହିଥିଲେ ତମ୍ବୁ ଟାଣିଥିଲେ ସତା କଥା କହୁଥିଲେ ସେ ମଧ୍ୟ ଭାଙ୍ଗି ଦେଇଥିବାର ଅଭିଯୋଗ ହୋଇଥିଲେ ଏସବୁ ଘଟଣା ଭିତରେ ବର୍ତ୍ତମାନ ସମୟରେ କେବେ ଦୀପିକାକୁ ନ୍ୟାୟ ମିଳିବ ନା ଏ ଘଟଣା ଆଗକୁ କି ମୋଡ଼ ରହୁଛି ତା ଉପରେ ରହିବ ସମସ୍ତଙ୍କ ନଜର ବ୍ରହ୍ମପୁରରୁ କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହିତ ବିଷ୍ଣୁ ପ୍ରଧାନଙ୍କ ରିପୋର୍ଟ ଅର୍ଗସ୍ ହେଉଛି।